ଆଜ୍ଞା, ମଣିଷ ବଞ୍ଚିବା ପାଇଁ ମୁଖ୍ୟ ଉପାଦାନ ହେଉଛି ଖାଦ୍ୟ ଶସ୍ୟ। ଆଉ ଯେଉଁ ଶସ୍ୟ ଉତ୍ପାଦନ କରିବା ନିମନ୍ତେ ଚାଷୀଟି ବର୍ଷ ତମାମ ଖର୍ଚ୍ଚ ବହୁଳ, ଚାଷ ପ୍ରକ୍ରିୟାର ପ୍ରାକୃତିକ ଦୁର୍ବିପାକର ଉଦ୍ଭେଟନା ଶିକାର ହୋଇ ହାଡ଼ଫଙ୍କା ପରିଶ୍ରମ ଦ୍ୱାରା ସାରା ଦୁନିଆ ଆହାର ଯୋଗାଇ ଆସୁଛି। ଚାଷ ନେଇ କୃଷକଙ୍କ ପାଇଁ ଆଜି ସରକାରଙ୍କ ଅନେକ ଯୋଜନା ଆଉ ଚାଷୀଙ୍କ ଉତ୍ପାଦିତ ଶସ୍ୟ ସରକାରୀ ଉଚିତ ସହାୟକ ମୂଲ୍ୟ ଚାଷୀଙ୍କୁ ମିଳିବା ନିମନ୍ତେ ଧାନ ମଣ୍ଡିର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ହେଲେ ଚାଷୀଙ୍କ ବିକାଶ କଥା କହୁଥିବା, ଚାଷୀଙ୍କ ହିତର କୁମ୍ଭୀର କାନ୍ଦଳ କାନ୍ଦୁଥିବା ସରକାର ଯେତେବେଳେ ଚାଷୀର ଉତ୍ପାଦିତ ଖାଦ୍ୟ ଶସ୍ୟକୁ ମଣ୍ଡି ବ୍ୟବସ୍ଥାରେ ଗ୍ରହଣ କରିପାରେ ବିଫଳ ହୁଏ, ସେତେବେଳେ ଏ ସରକାରୀ ବ୍ୟବସ୍ଥା ଉପରେ ଚାଷୀ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଚାଷୀ ଏ ବ୍ୟବସ୍ଥାକୁ ନେଇ ଉତ୍ସାହିତ ହୋଇପଡ଼େ। ଆଜି ଏଭଳି ଏକ ଚାଷୀଙ୍କ ଦୁଃଖଦାୟକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକରୁ। ଶିରପୁର କେଉଁ ବ୍ଲକ? ଚମ୍ପୁଆ ବ୍ଲକ। ଆପଣ ଆଜି ସବ୍ କଲେକ୍ଟର ଅଫିସକୁ ଯେଉଁ ଆସିଛନ୍ତି, କ'ଣ ଧାନ ଦେବାରେ କ'ଣ ସମସ୍ୟା ଆପଣଙ୍କର ରହିଲା? ଆମର ସମସ୍ୟା ହେଲା ଆମର ଟୋକନ ଗୁଡ଼ା ଲାପ୍ସ ହେଇଯିବ, ଯେଉଁଥିପାଇଁ ଆମେ ଧାନ ଦେଇ ଆସନ୍ତାକାଲି ଲାପ୍ସ ହେଇଯିବ ସେଗୁଡ଼ା, ସେଥିପାଇଁ ସବ୍ କଲେକ୍ଟର ପାଖକୁ ଆସିଛି। କ'ଣ ଧାନ ଆପଣ ଦେବା ପାଇଁ ଗଲା ପରେ କ'ଣ କହୁଛନ୍ତି ସେମାନେ? ସେ ତ ବନ୍ଦ ପଡ଼ିଛି, ତାଲା ମରା ହେଇଛି, ଏମ୍ଡିର ଦେଖା ନାହିଁ, ଆଲଟମେଣ୍ଟ ନାହିଁ କହୁଛନ୍ତି, ଏମ୍ଡିର ଦେଖା ନାହିଁ, ତାଲା ପଡ଼ିଛି, ସେଥିପାଇଁ ସବ୍ କଲେକ୍ଟର ପାଖକୁ ଆସିଛୁ। ଆପଣ ପରିଚୟଟା କହିବେ? ନୀଳର ମହାନ୍ତ ସାର୍। ଘର କେଉଁଠି? ଘର ସୁନାବସୀ। କେଉଁ ବ୍ଲକ? ଚମ୍ପା ବ୍ଲକ। ଆପଣ ଯେଉଁ ଆଜି ଆସିଛନ୍ତି ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି, ଆଜ୍ଞା, କେଉଁ ସମସ୍ୟା ନେଇକରି ଧାନ ମଣ୍ଡିର ଧାନ ଆପଣଙ୍କର କ'ଣ ଅସୁବିଧା ରହିଲା ଧାନ ନେବାରେ, କ'ଣ ପାଇଁ ଆପଣ ଏଠିକି ଆସିଛନ୍ତି ଡିଟେଲରେ କହିବେ? ଆଜ୍ଞା, ଆମର ଧାନ ମଣ୍ଡିରେ ଦେବା ପାଇଁ ଆମେ ଟୋକନ ପାଇଥିଲୁ, ଆମ ଟୋକନ ଆଜି କାଲି ମାନେ 21-22-23 ପର୍ଯ୍ୟନ୍ତ ଆମର ଲାପ୍ସ ହେବା ପାଇଁ ଯାଉଛି, ଏପର୍ଯ୍ୟନ୍ତ ତାଙ୍କ ଆଲଟମେଣ୍ଟ ନାହିଁ କହୁଛନ୍ତି, ଏମ୍ଡିକେ ଖୋଜିଲେ ଆମେ ପାଉନୁ, ଆର୍ସିଏସ୍କେ ଖୋଜିଲେ ପାଉନୁ, ଏଣୁ ବାଧ୍ୟ ହୋଇକରି ସବ୍କଲେକ୍ଟର ପାଖକୁ ଆସିଥିଲୁ ଆମେ, ଏବଂ ଏସ୍ଏସ୍ଓଙ୍କ ସହିତ ଦେଖା ହେଲା, ଏସ୍ଏସ୍ଓ ଆମର ସହିତ ଯୋଗାଯୋଗ କରିଦେଲେ ଶେଷ ପାଖକୁ, ଶେଷ ତାଙ୍କ ଡାଇରେକ୍ଟ ସହିତ କଥାବାର୍ତ୍ତା ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ଆପଣଙ୍କ ଟୋକନର ଆଜ୍ଞା ଅବଧି କେଉଁ ଦିନ? 22-23 ଅପ୍ ଟୁ 30 ପର୍ଯ୍ୟନ୍ତ ଅଛି ଆଜ୍ଞା। ଆମେ ଏଠି ଯେତେ ଚାଷୀ ଭାଇ ଆସିଛୁ, ଆମର ଆଜି କିଛି ଲାପ୍ସ ହେବାର ଅଛି, ଆଜି ବି ଲାପ୍ସ ହେବ, କାଲି ବି ଲାପ୍ସ ହେବ, ଏଣୁ ଆମେ ୟାପରେ କେଉଁଦିନ ବି ଲାପ୍ସ ହେବ ଆମେ କ'ଣ କରିବୁ? ବର୍ତ୍ତମାନ ସୁଦ୍ଧା ଲ୍ୟାମ୍ପମାନଙ୍କର ପଚାରିଲେ ତାଙ୍କର କର୍ତ୍ତୃପକ୍ଷ ବାଲା କହୁଛନ୍ତି ଆଲଟମେଣ୍ଟ ଆସିନାହିଁ, ଟାର୍ଗେଟ୍ ଆସିନାହିଁ, ଆମେ ସେ ଯେଉଁ କିଛି ବୁଝିପାରୁନୁ। ଏମ୍ଡି ତାଙ୍କୁ ସିଏ ସବୁ ପଚାରିଲେ କହିଲେ ଆପଣ ଏମ୍ଡି ସହିତ କଥାବାର୍ତ୍ତା ହୁଅନ୍ତୁ, ଏମ୍ଡିକୁ ଆମେ ଖୋଜିଲେ ପାଉନାହୁଁ, ସାର୍ ସେ ବି ଖୋଜିଲେ ପାଉନାହୁଁ, ଏଣୁ ବାଧ୍ୟ ହୋଇକରି ଆମେ ସବୁ ପାଖକୁ ଆସିଥିଲୁ। ତ ସବକଟର ତ ବର୍ତ୍ତମାନ ଆଜ୍ଞା ଆମେ ଲିଖିତ ନେଇକରି ଆସିଥିଲୁ, ଏଇ ଲିଖିତ ଆସିକରି ସବକଟରଙ୍କୁ ଆମେ ଆମର ଇଏ ଜଣାଉଥିଲୁ, ଆପତ୍ତି ଅଭିଯୋଗ ଆମେ ତାଙ୍କୁ ଜଣାଉଥିଲୁ, କିନ୍ତୁ ସବୁବେଳେ ତ ସ୍କୁଟିନାରୀ ବସିଛନ୍ତି ଏଇ ଇଲେକ୍ସନ୍ ପାଇଁ, ଏଣୁ ଏସ୍ଏସ୍ ସହିତ ଦେଖା ହେଲା, ତାଙ୍କ ସହିତ ଆମେ କଥା ହେଲୁ, ସେ ଆମକୁ ଯୋଗାଯୋଗ କରିଲେ, ଶେଷଙ୍କ ସହିତ ଡିଆର୍ଏସ୍ଙ୍କ ସହିତ ଯୋଗାଯୋଗ କରିଦେଇଛନ୍ତି, ସେମାନେ ୟାପରେ ଡିସିସନ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆଜି ଜାମୁ ଦଳଙ୍କ ଲ୍ୟାମ୍ପ ଚମ୍ପୁଆ ଲ୍ୟାମ୍ପ ଅଧୀନ ଜାମୁ ଦଳ ଗୋପପୁର ଯୋଡ଼ା ପୋଖରୀ ସୁନାପୋଷି ପାଞ୍ଚପୋଖରିଆ ସରିପୁର ମହେଶ୍ୱରପୁର ଗ୍ରାମର ଶତାଧିକ ଚାଷୀ ମଣ୍ଡିରେ ଟୋକନ ଲ୍ୟାପ୍ସ ପୂର୍ବରୁ ଧାନ ଗ୍ରହଣ କରିବାକୁ ନେଇ ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ନିଜ ରୁଣ୍ଡିଭୂତ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଚାଷୀଙ୍କ ଖରିଫ ଚାଷ ଧାନ ମଣ୍ଡିରେ ଦେବା ପାଇଁ ପଞ୍ଜୀକରଣ ପରେ ଧାନ ଦେବାର ଅନୁମତି ମିଳିଛି, ଆଉ ନିର୍ଦ୍ଧାରିତ ତାରିଖରେ ଧାନ ମଣ୍ଡିକୁ ଆଣିବାକୁ ଚାଷୀଙ୍କ ମୋବାଇଲକୁ ମେସେଜ୍ ଆସିଛି ସତ, ହେଲେ ଚାଷୀଠାରୁ ଧାନ ଗ୍ରହଣ କରିବାକୁ ସରକାର ଧାନ କିଣା ଟାର୍ଗେଟ୍ର ଅଭାବ ଯୋଗୁଁ ମଣ୍ଡି ଧାନ ଗ୍ରହଣ କରାଯିବାକୁ ନେଇ ଚାଷୀଙ୍କ କୁପନ ଆଜି ଲାପ୍ସ ହେବା ପାଇଁ ଯାଉଛି। ଆଜି ଚାଷୀର ହାଡ଼ଭଙ୍ଗା ପରିଶ୍ରମ ସହିତ ଚାଷ ପ୍ରକ୍ରିୟାର ବ୍ୟୟବହୁଳ ଖର୍ଚ୍ଚର ଉଚିତ ମୂଲ୍ୟରେ ମଣ୍ଡିରେ ଧାନ ଦେବାରୁ ବଞ୍ଚିତ ହେବାକୁ ନେଇ ବାଧ୍ୟବାଧକ ସହ ଚାଷୀ ଶସ୍ତା ମୂଲ୍ୟ ବଜାରରେ ଉତ୍ପାଦିତ ଧାନ ଶସ୍ୟ ବିକ୍ରି କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଶା କରିବୁ କି ଏ ଖବର ପ୍ରସାରଣକୁ ନେଇ ପ୍ରଶାସନ ଯେତେ ଶୀଘ୍ର ଚଳଚଞ୍ଚଳ ହେବ ଆଉ ଚାଷୀ ସ୍ୱାର୍ଥ ନ୍ୟାୟ ଦାବିକୁ ଯଥାଶୀଘ୍ର ପୂରଣ କରିବ। କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ,
पढ़िबे सभिए बढ़िबे सभिए पढ़िबे सभिए बढ़िबे सभिए रहिबे नि केहि आउ निरक्षर ए उन्नतिर स्वर ए उन्नतिर स्वर ए उन्नतिर स्वर साई सत्य न्यूज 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 सकल शक्तिर आधार।